ହାରୁଛି କରୋନା, ଜିତୁଛି ମାନବ। ଦୃଢ଼ ମନୋବଳ ଓ ଡାକ୍ତରଙ୍କ ନିରନ୍ତର ପ୍ରୟାସ କ୍ରମେ ସୁସ୍ଥ ହେଉଛନ୍ତି କରୋନା ରୋଗୀ। ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ କରୋନାକୁ ହରାଇଛନ୍ତି ଗୁରୁତର କୋଭିଡ୍ ରୋଗୀ। ଗୌତମ ବୁଦ୍ଧ ମୁଖାର୍ଜୀ ହେଉଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ତାଙ୍କର ବୟସ ପାଖାପାଖି 72 ଛୁଇଁଲାଣି। ଗୁରୁତର ସଂକ୍ରମିତ ହୋଇଥିଲେ, ଅତି ଜଟିଳ ସ୍ଥିତିରେ ଥିଲେ, ମାତ୍ର ଡାକ୍ତରଙ୍କ ନିରନ୍ତର ପ୍ରୟାସ କ୍ରମେ ସୁସ୍ଥ ହୋଇପାରିଛନ୍ତି। ସେହିପରି 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ମହମ୍ମଦ ସଫକ ଅଲ୍ଲୀ ଗୁରୁତର ହୋଇପଡ଼ିଥିଲେ, ମାତ୍ର ଡାକ୍ତରଙ୍କ ନିରନ୍ତର ଚିକିତ୍ସା କ୍ରମେ ସେ ସୁସ୍ଥ ହୋଇଛନ୍ତି। ଲଙ୍ଗ୍ କୋଭିଡ୍ ଗୋଟେ ଟର୍ମିନୋଲୋଜି ଯେଉଁଟାକି ଜେନେରାଲି 2 ମାସଠୁ 6 ମାସ ପର୍ଯ୍ୟନ୍ତ କୋଭିଡ଼ ହେଲା ପରେ ଯଦି ସେମାନେ ଏବେ ବି ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ବେଡ୍ ରିଡ଼ିନ୍ ଥାଆନ୍ତି ତାକୁ ଆମେ ଲଙ୍ଗ୍ କୋଭିଡ଼ କହୁ। ତେଣୁ ତାଙ୍କର ଏଇଟା ଲଙ୍ଗ୍ କୋଭିଡ଼, ବଟ୍ ହି ହାଜ୍ କମ୍ ଆଉଟ୍, ହି କୁଡ୍ ହାଭ୍ ଆକ୍ଚୁଆଲି ହାଡ୍ ଏନି ପ୍ରୋବ୍ଲେମ୍। ଏଇଟା ହେଉଛି ଗୋଟେ ବ୍ରେକ୍ ଥ୍ରୁ ଇନ୍ଫେକ୍ସନ୍। ଆମେ କୋଭିଡ଼୍ରେ ଯେତେ କେସ୍ ଦେଖିଛେ ସାଫାକର ସବୁଠୁ ଡିଫିକଲ୍ଟ। 3.5 ମନ୍ଥସ୍ ଲାଗିଲା ତାଙ୍କର ଟ୍ରିଟମେଣ୍ଟ, ଏବଂ 3.5 ମନ୍ଥସ୍ରେ ଏବେ ବି ଚେଷ୍ଟ ଟ୍ୟୁବ୍ ଅଛି, କିନ୍ତୁ ସାଫାକ ଏବେ ବହୁତ ଭଲ ଅଛନ୍ତି। ଉଭୟ ଭେଣ୍ଟିଲେଟର୍ରେ ମାସ ମାସ ଧରି ଚିକିତ୍ସାଧୀନ ଥିଲେ। ଉଭୟଙ୍କ ଇମ୍ୟୁନିଟି ଓ ଅକ୍ସିଜେନ୍ ସ୍ତର ଖୁବ୍ କମ୍ ଥିଲା, ମାତ୍ର ଡାକ୍ତରଙ୍କ ନିରନ୍ତର ପ୍ରୟାସ ଓ ଉଭୟଙ୍କ ମନୋବଳ ଯୋଗୁଁ ହାରିଛି କରୋନା। ଉଭୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମର ଯେଉଁମାନେ କାମ କରିଛନ୍ତି ସମସ୍ତେ, ସେଥିରେ ବହୁତ ଲୋକ ଇନଭଲ୍ଭ, ମାନେ ଆମର କନସଲଟାଣ୍ଟ ମାନେ କ୍ରିଟିକାଲ କେୟାରରେ, ସର୍ଜିକାଲ କନସଲଟାଣ୍ଟ ଡକ୍ଟର ସତ୍ୟଜିତ ଆମର ବହୁତ କରିଛନ୍ତି, ଡକ୍ଟର ବିବି ମିଶ୍ର ବହୁତ କରିଛନ୍ତି, କେତେ କାହା କହିବି, ଡକ୍ଟର ଆଲୋକ ପ୍ରଥମେ କରିଥିଲେ ଇନିସିଆଲି, ଏଇଟା କିଛି କମ୍ କଥା ନୁହେଁ। ଦୃଢ଼ ମନୋବଳ ଆଗରେ ହାର ମାନିଛି କରୋନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।